ବଟି ଆଦାୟକୁ ନେଇ ଗଣ୍ଡଗୋଳ, ଫାଙ୍କାରେ ଫୁଟିଲା ଗୁଳି, 2 ଜଣ ଅଟକ ସୂଚନା। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଗବଗାଁର ଘଟଣା। ଶନିବାର ରାତିରେ ବଟି ଆଦାୟକୁ ନେଇ 2 ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ସହିତ ଫାଙ୍କା ଗୁଳିଚାଳନା ନେଇ ଅଭିଯୋଗ ହୋଇଛି। ଏନେଇ ଚାନ୍ଦିପୁର ଥାନା ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଆଜି ପୂର୍ବାହ୍ନ 11ଟାରେ ମିଳିଥିବା ସୂଚନା ମୁତାବକ ଗବଗାଁରେ 2 ଗୋଷ୍ଠୀ ମଧ୍ୟରେ ଦାଦାବଟି ଆଦାୟ ନେଇ ବିବାଦ ଦେଖାଦେଇଥିଲା, ଯାହାକୁ ନେଇ ଗଣ୍ଡଗୋଳ ହୋଇଥିଲା, ଯାହାର ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଗଣ୍ଡଗୋଳରେ କିଛି ପେଶାଦାର ଅପରାଧୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିବା ବେଳେ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନାହିଁ।